ମୁଁ ଗୋଟେ ଓଡ଼ିଆ ଝିଅ, କିନ୍ତୁ ବାହାଘର ପରେ ମୁଁ ଯେତେବେଳେ ଗୋଟେ ମାରୱାଡ଼ି ପରିବାରର ବୋହୂ ହେଲି, ମୋତେ ଏଠିକାର ବହୁତ ସୁନ୍ଦର ସୁନ୍ଦର ଟ୍ରାଡିସନ୍ସ, ପୂଜା ପର୍ବ ବହୁତ ପାଖରୁ ଦେଖିବାର ସୁଯୋଗ ମିଳିଲା। ଏଇ ହରିୟାଲି ତିଜ ବି ସେସବୁ ଭିତରେ ଗୋଟେ। ନମସ୍କାର, ରାମ ରାମ। ସବନେ ହରିୟାଲି ତିଜरी ଘଣି ଘଣି ବଧାଇ। ଏଇ ତିଜରେ ସଧବା ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କର ଦୀର୍ଘାୟୁ ଆଉ ନିଜ ପରିବାରର ସୁଖ ସମୃଦ୍ଧି ପାଇଁ ମା ପାର୍ବତୀ ଆଉ ମହାଦେବଙ୍କୁ ପୂଜା କରନ୍ତି। ଯେମିତି ଓଡ଼ିଶାରେ ରଜରେ ଦୋଳି ଖେଳନ୍ତି, ସେମିତି ଏଇ ତିଜରେ ବି ଝୁଲା ଝୁଲିବାର ମହତ୍ଵ ଅଛି। ମମି ଏଇଠି ପୁଆ ମାନେ ଗୁଲୁଗୁଲା ଛାଣି ଦେଇଥିଲେ ଭୋଗ ଲଗେଇବେ ବୋଲି ଠାକୁରଙ୍କୁ। ତାପରେ ମୁଁ ରେଡି ହେଇଯାଇଥିଲି ପୂଜା କରିବି ବୋଲି। ଯୋଉଠି ଯେମିତି ପୂଜା କଲେ ବି ଏସବୁ ପୂଜାର ଅସଲି ମଜା ଘରେ ସମସ୍ତଙ୍କ ସାଙ୍ଗରେ ମିଶିକି କରିବାର ଅଧିକା ଥାଏ। ଆମର କିଛି ବି ପୂଜା ପର୍ବ ହେଲେ ମେହେନ୍ଦି ଲଗାଇବାଟା ମାଣ୍ଡାଟୋରୀ। ମେହେନ୍ଦିର ମ ବି ମୋତେ ଜଣା ନାହିଁ, ତ ଯାହା ଯେମିତି ପାରିଲି ଗାରେଇ ଦେଇଛି, କେହି ହସିବେନି ପ୍ଲିଜ୍। ତାପରେ ଏଠି ମୁଁ ପୂଜା କରିଦେଇଥିଲି। ରୁଦ୍ରାଂଶର ବଦମାସି ଦେଖନ୍ତୁ ଟିକେ ଖାଲି। ଆଜି ଅଗଷ୍ଟ 15 ପାଇଁ ସୋସାଇଟିରେ ଏମିତି ସଜାସଜି କରିକି ପତାକା ଉତ୍ତୋଳନ କରି, ତାପରେ ମୁଁ ସିଧା ପଳେଇ ଆସିଥିଲି ପ୍ୟାକିଂ କରିବା ପାଇଁ। ଆମେ ବାହାରିଛୁ ଗୋଟେ 5 ଦିନର ଟ୍ରିପ୍ରେ। କୁଆଡ଼େ ଯାଉଛୁ, ସେସବୁ ତ ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓ ମାନଙ୍କରେ। ଯୁଆଡ଼େ ବି ଗଲେ ରୁଦ୍ରାଂଶର ଗୋଟେ ସେପାରେଟ୍ ଲଗେଜ୍ ଯାଏ। ଆପଣମାନେ ବେବି ସହ ଟ୍ରାଭେଲ୍ କଲେ କ'ଣ କ'ଣ ନେଇକି ଯାଆନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆହୁରି ବହୁତ ସାରା ପ୍ୟାକିଂ ବାକି ଅଛି। ରୁଦ୍ରାଂଶର ଖାଇବା ସବୁ ପ୍ୟାକ୍ କରିବାର ଅଛି। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ଜଣେଇବି ଆମେ କୁଆଡ଼େ ବାହାରିଛୁ, କ'ଣ କରୁଛୁ। ରହିଲି, ହର ହର ମହାଦେବ।